Let's go. ଦୋଳି ଦେବା ଆଣିଦେଇଛି ମୁଁ ସାପୁଡାଲି ଭାବିଛି ମାଇକି ନା ମୁଁ ଗୋଟେ କରୋନାରେ ଦାଣ୍ଡକୁ ଦୋଳି ଖେଳିବାକୁ ପଳେଇବ ବୋଲିକିରି ଗୋଟେ ଛାତ ଉପରେ କଣ୍ଡିଆ କଣ୍ଡିଆ ସୂତା ଆଣିକିରି କୋଉଠି ଗୋଟେ ଦୋଳି ବାନ୍ଧି ଦେଇଛି କେତେବେଳେ ଅଣ୍ଡରାକୁ ବାନ୍ଧ ଦଉଛି କେତେବେଳେ ଦୋଳି ବାନ୍ଧ ଦଉଛି ତାର କଥା କେତେ ଗୋଟେ ଅଣ୍ଟା ଉଚାରେ ଦୋଳି କରିଛି କେମିତି ବସିବ ଏଇଟା ବେକାରୀ ଲୋକ କୁଆଡେ ଗଲା ଏ ମାଙ୍କଡ ମା ମତେ କହିଲା ଦାଣ୍ଡକୁ ଯୋଉନୁ ଖେଳୁନୁ ବୋଲିକିରି ନିଜେ ଦାଇଁ ପଳେଇଛି ଖେଳିବା ପାଇଁ ନାଇଁକିରି ତାର ପୁଅ ତୁ ଅଛି ରେ ନା ଅଛି ବେକାରିଆ ଲୋକ ଭାବୁଛି ନା କି ସବୁ ରହ ଭାବୁଛି କି ସେଠି ମୁଁ ଏଇଠି ଅଛି ତତେ ମନା କରିଦେ କି ମୁଁ କିଛି ବେକାରିଆ ଲୋକ ପଳେଇବି ନା କିଛି ବାହାରକୁ ଖେଳତେ ପାଗଲା ଭାବୁଛି ନା କିଛି ଅଚୁକରେ ମାଙ୍କଡ ମୁଆ ଲୁଗା ଭିତରେ ଲୁଚିକି ରହୁଛୁ ଗୋଡା ହେଇକିରି ତୁ କିଛି ଭାବୁଛୁ ତତେ ମନା କରିଦେ କି ମୁଁ ବାହାରକୁ ପଳେଇବି ଖେଳତେ ପାଗଲା ଭାବୁଛି ନା କିଛି ମୁଁ ପଣସ ଖାଇଦେନି ପଣସ ଖାଇକି ଟିକେ ଆରାମରେ ଶୋଇଥିନି ଆଉ ଗୋଟେ ରଜପାନ ବି ରଖିଥିନି ରଜପାନଟା ବି ଖାଇଦେନି ରଜପାନ ଖାଇକି ଆରାମସେ ମୋର ଏଠି ଘର ବସିକି ରେ ମାଙ୍କଡ ମୁଆ ତେମ୍ପଡା ତୁ କୁଆଡେ ଦାଣ୍ଡକୁ ଦାଇଁ ପଳେଇଛୁ ଘର ବସି ବସି ବିରକ୍ତି ଲାଗିଲାଣି ଯାଉଛୁ ଟିକେ ବାହାରେ ଦେଖିବା କେଠି ଗୋଟେ ଦୋଳି ଫୁଳି ଥିବ ଯାଇକି ଝୁଲିବି ଆଉ ଘରେ ଯାଇକିରି କଣ ନହେଲେ ଖେଳୁନୁ ରେ ନହେଲେ ମାଇଣ୍ଡ ଟେନସନ ଲାଗିଲା ଟିକେ କମେଡି ଭିଡିଓ ଦେଖୁନୁ ଆମର ୟୁଟ୍ୟୁବ ଚ୍ୟାନେଲ କୁ ଯାଇକିରି ଗୋଟିଏ କମେଡି ମାରିଦେ ଯା ଦାଇଁ ପଳେଇଛି ମାଙ୍କଡ ମୁଆ ଦାଣ୍ଡକୁ ଘରକୁ ଯିବୁ ନା ଆମର ସେ ପ୍ରବୀର ଭାଇ ଜାନୁ କହିବି ଗୋଡେ ଗୋଡେ ବାଡେଇବ କେଡେ ଯାଇଛୁ ଏଟା ଗୋଟେ ହାଟ ଗୋଟେ ବେକାରିଆ ଲୋକ ଦେଖନା ତତେ ତ ମନା କରାଯାଇଛି ତୁ ଘରରେ ତୁ ଯୋଉ ଯାଉଛି ବାହାରକୁ ଯା ତୋ ସାଙ୍ଗରେ ଆମେ କେହି ସାଙ୍ଗ ହବନି ଏ ନା ତୁ ବି ସାଙ୍ଗରେ ସାଙ୍ଗ ହବନି ବେକାରିଆ ଲୋକଟା ଗୋଟେ ତୋର ଯାଉନୁ ଘର ବସିବୁ ଯାଅ ଘଟିଆ କମେଡି ଦେଖିବୁ ଯା ବେ ଶୁଣ ମୁଁ ହଉ ଶୁଣ ମୋ ସାଙ୍ଗ ହୁଅ ବେ ମୋ ସାଙ୍ଗ ହବନି କେନେ କହୁଛ ରୁହ ମୁଁ ଯିମିନି ବାହାରକୁ ହେଲା ମୁଁ ଘରକୁ ଯାଉଛୁ ମୁଁ ଘର ବସିବି ଘର ଯାଇକି ମୋ ଦୌଡ଼ି ଯେ ଅଛି ଲମ୍ବା ଦୌଡ଼ି ସେ ଦୌଡ଼ିଟାକୁ ବାନ୍ଧିଦେବି ବାନ୍ଧି ଦେଇକି ମୁଁ ଯାଇକି ଘରେ ଦୋଳି ଝୁଲିବି ଆଉ କ'ଣ କହିଲ ତମମାନେ ଘଟିଆ କମେଡିର ସେ ଆନା କମେଡି ଦେଖିବି ତ ହଉ ଠିକ୍ ଅଛି ଶୁଣୁ ଯଦି ଦୋଳି ନ ବାନ୍ଧି ପାରିଲି କି ଝୁଲି ନ ପାରିଲି ତାହେଲେ ମୋ ମୋବାଇଲରେ ଯେଉଁ ନେଟ୍ ପ୍ୟାକ୍ ପଡ଼ିଛି ସେଇ ନେଟ୍ ପ୍ୟାକ୍ରେ ମୁଁ ଘଟିଆ କମେଡିର ଆନା କମେଡି ଦେଖିବି ତେଣୁ ତମମାନେ ମୋ ସାଙ୍ଗ ହବ ହେଲା ମୁଁ ଚାଲିଲି ଘରକୁ टेंशन नियोनी मु बाहर को जीविनी दूली झुलिया मु जाऊँ घर को आपण मानक हेरे मु कहूँ आमर जे मधुप्रति जोड़र जे कमेडी गुड़ा सब करू छुटिया छुटिया कमेडी गुड़ा समस्त को कमेडी देख ता संगर आम कमेडी टाक देख कहीं ए जे कोरोना टाइम रे सब डरी जाउछन लोक ये करूछन आमे टिके चेष्टा करूछे आपण मानक मोर टिके हस आनिबा नाकी से जुगुर आमे गुटे छुटिया छुटिया कमेडी करके आमर मधुप्रति जोड़ी घटिया कमेडी रे छाडुछे यूट्यूब को जाके घटिया कमेंट टिके मारी देने आसी जीव सब टिके देखिबो खुशी हबो आनंद हबो आ हमर चैनल टाको टिके सब्सक्राइब कर देबो बेकारिया नक गुडा बुझे नाते किछि खाली गुटे डरी मरे कि छौ छानी आउछनी अरे रजर ए वर्ष जाउनी ए वर्ष रजर कने किछ हबो सबआडे तो गछ तो नाही गछ तिने तिना दुली बांधिबो आर वर्ष को रहि जाओ ए वर्ष कोविड ता सरी सुरा कने आर वर्ष को आदर खेलियो ए ना तू भी दुली खेल मो भी दुली खेलछु हमर केडे बाहर को जीवानी ए फिरोजो आजा आजा खोजी गला हाय तू तोर खोजी जा मोर खोजमेनी मोर देखुची ना दुली आई कि ना कहउतली कट कट होउतला ते कोंडिया सूता बांध देछि मत मारिया पेगा